ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ମାଷ୍ଟର ଷ୍ଟ୍ରୋକ୍ ଅଧିଗ୍ରହଣ ପରେ ଅମ୍ବୁଜା ଓ ଏସିସି ସିମେଣ୍ଟର ବଢ଼ିଲା ଆୟ। ଆଦାନୀ ଗ୍ରୁପ୍ ଦ୍ୱାରା ଏସିସି ଏବଂ ଅମ୍ବୁଜା ସିମେଣ୍ଟର ଅଧିଗ୍ରହଣ ପରେ ଟନ୍ ପ୍ରତି ଏବିଟିଡିଏ 350 ଟଙ୍କାରୁ ବଢ଼ି 1350 ଟଙ୍କା ହୋଇଛି। ସୂଚନା ମୁତାବକ ଆଦାନୀ ଗ୍ରୁପ୍ ଏହାକୁ 1400 ଟଙ୍କା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସିମେଣ୍ଟ କ୍ଷେତ୍ରରେ ଆଦାନୀ ଗ୍ରୁପ୍ ତା'ର ବ୍ୟବସାୟକୁ ସମ୍ପ୍ରସାରଣ କରିବାକୁ ଗତବର୍ଷ ଅମ୍ବୁଜା ସିମେଣ୍ଟ ଲିମିଟେଡ୍ ଏବଂ ଏସିସି ସିମେଣ୍ଟ ଲିମିଟେଡ୍କୁ ଅଧିଗ୍ରହଣ କରିଥିଲା। ଅମ୍ବୁଜା ସିମେଣ୍ଟ ପାଖରେ 6 ଇଣ୍ଟିଗ୍ରେଟେଡ୍ ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଥିବା ବେଳେ 8 ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ରହିଛି। ଏହାସହ ସିମେଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 3.1 କୋଟି ଟନ୍ ରହିଛି। ସେହିପରି ଏସିସି ପାଖରେ 17 ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଥିବା ବେଳେ 85 କଂକ୍ରିଟ୍ ୟୁନିଟ୍ ପ୍ଲାଣ୍ଟ ରହିଛି, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା 3.44 କୋଟି ଟନ୍। 2027 ସୁଦ୍ଧା ଆଦାନୀ ଗ୍ରୁପ୍ ତା'ର ସିମେଣ୍ଟ ଉତ୍ପାଦନ କ୍ଷମତା 2 ଗୁଣା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି। ବର୍ତ୍ତମାନର ଏବିଟିଡିଏ ମାର୍ଜିନ୍ ପାଖାପାଖି 20% ରହିଛି। ମାର୍ଚ୍ଚ 2028 ସୁଦ୍ଧା ଉତ୍ପାଦନ କ୍ଷମତା 12 କୋଟି ଟନ୍ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 70,000 କୋଟି ଟଙ୍କାର ଟପ୍ ଲାଇନ୍ ଏବଂ 17,500 କୋଟି ଟଙ୍କାର ଇବିଟିଡିଏ ଟାର୍ଗେଟ୍ ରହିଛି। ଏହି ସ୍ତରରେ ଟନ୍ ପ୍ରତି ଏବିଟିଡିଏ ପାଖାପାଖି 1450 ଟଙ୍କା ରହିପାରେ, ଯେଉଁଥିରେ ମାର୍ଜିନ୍ ପାଖାପାଖି 25% ରହିବ। ନିକଟରେ ଆଦାନୀ ଗ୍ରୁପ୍ ସାଙ୍ଘି ସିମେଣ୍ଟକୁ ଅଧିଗ୍ରହଣ କରିଥିଲା। ଏହି ଡିଲ୍ର ଏଣ୍ଟରପ୍ରାଇଜ୍ ମୂଲ୍ୟ ଥିଲା 5,185 କୋଟି ଟଙ୍କା। ଆଦାନୀ ଗ୍ରୁପ୍ ଏହି ଡିଲ୍ ପାଇଁ ଫଣ୍ଡିଂ ନିଜର ଅନ୍ତର୍ନିହିତ ସ୍ରୋତରୁ କରିଥିଲା। ଏହାପରେ ଅମ୍ବୁଜା ସିମେଣ୍ଟରେ କମ୍ପାନୀର 54.51% ସେୟାର ରହିବ। ଅମ୍ବୁଜା ସିମେଣ୍ଟ 3 ଅଗଷ୍ଟ 2023 ବର୍ତ୍ତମାନର ପ୍ରମୋଟର ରବି ସାଙ୍ଘି ଏବଂ ପରିବାରର 54.74% ଅଧିଗ୍ରହଣ ପାଇଁ ଘୋଷଣା କରିଥିଲା। ସାଙ୍ଘି ସିମେଣ୍ଟର ଅଧିଗ୍ରହଣ ପରେ ଅମ୍ବୁଜା ସିମେଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 73.6 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ବଢ଼ିଛି। ଏସିସି ସିମେଣ୍ଟ ଲିମିଟେଡ୍ 2028 ସୁଦ୍ଧା ବାର୍ଷିକ 140 ମେଟ୍ରିକ୍ ଟନ୍ ଉତ୍ପାଦନ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।